ଜୟ ହିନ୍ଦ। ଜିନିୟସ୍ ଡିଫେନ୍ସ କୋଚିଂ ସେଣ୍ଟରରେ ସମସ୍ତ ପିଲାମାନଙ୍କୁ ସ୍ୱାଗତ। ମୁଁ ଏଇ ଭିଡ଼ିଓରେ ଯେଉଁ ପିଲାମାନେ ଆର୍ମିରେ ଚାକିରି କରିବା ପାଇଁ ଲାଗିଛନ୍ତି, ଫିଜିକାଲ ପ୍ରିପାରେସନ୍ କରୁଛନ୍ତି, ରିଟେନ୍ ପ୍ରିପାରେସନ୍ କରୁଛନ୍ତି, ସେଇ ପିଲାମାନଙ୍କ ପାଇଁ ଏ ଭିଡ଼ିଓରେ କିପରି ରିଟେନ୍ ପ୍ରିପାରେସନ୍ କରାଯିବ ଆଉ 100% କିପରି ସକ୍ସେସ୍ ହେଇପାରିବେ, ସେ ବିଷୟରେ କହିବି। ବହୁତ ପିଲା 3 ବର୍ଷ, 4 ବର୍ଷ, 5 ବର୍ଷ ଧରିକି ଫିଜିକାଲ ପାଇଁ ପ୍ରିପାରେସନ୍ କରୁଛନ୍ତି, କିନ୍ତୁ ରିଟେନ୍ ପାଇଁ ପ୍ରିପାରେସନ୍ କରୁନାହାନ୍ତି। ଫିଜିକାଲ କ୍ୱାଲିଫାଏ କରୁଛନ୍ତି, କିନ୍ତୁ ରିଟେନ୍ରେ କଟି ଯାଉଛନ୍ତି। ଏହାର ମୁଖ୍ୟ କାରଣ ହେଲା ଯେ ପିଲାମାନେ ବିଶ୍ୱାସ କରୁଛନ୍ତି, ଖାଲି ରାମସିଂ ଯାଦବ ବହିକି ପଢ଼ିଦେଲେ ରିଟେନ୍ ତାଙ୍କର ହେଇଯିବ। ରାମସିଂ ଯାଦବ ବହି ମାକ୍ସିମମ୍ 2 ଜଣ କୋଶ୍ଚିନ୍ ଆସିବ। ସେଇ ରାମସିଂ ଯାଦବ ବହିକି ବୁଝିବା ପାଇଁ ହେଲେ ତାକୁ ମଧ୍ୟ କୋଚିଂ ନେବାକୁ ପଡ଼ିବ। ଘୋଷିଲେ ଘୋଷିକି କିଛି କରିପାରିବ ନାହିଁ। ସେଇଠି କୋଶ୍ଚିନ୍ ଟିକେ ଚେଞ୍ଜ ହେଇଗଲେ ଆଉ ଆସିବ ନାହିଁ। ତେଣୁ ସ୍ପେସିଆଲି ସେଥିପାଇଁ ସ୍ୱତନ୍ତ୍ର ଭାବରେ କୋଚିଂ ନେବାକୁ ପଡ଼ିବ। ଆଉ ପିଲାମାନେ ଫେଲୁଅର ହେବାର ମୁଖ୍ୟ କାରଣ ହେଲା, ପିଲାମାନେ ଫେଲୁଅର, ରିଟେନ୍ରେ ଫେଲୁଅର ହେବାର ମୁଖ୍ୟ କାରଣ ହେଲା, ସେମାନେ ଭାବୁଛନ୍ତି ଏଇ ବହିକି ପଢ଼ିଲେ ହେଇଯିବ କିମ୍ବା କୌଣସି ବ୍ରୋକର ଦଲାଲଙ୍କୁ ଧରିଲେ ଚାକିରି ହେଇଯିବ। ହୁଏତ କାହାର କେମିତି କୋଶ୍ଚିନ୍ କିଛି କରିଦେଲେ ହେଇଯାଏ, କିନ୍ତୁ କାହା ବହୁତ ପିଲା ଭଲ ରନର୍ ମଧ୍ୟ କଟିଯାଆନ୍ତି। ଏମିତି ପିଲାମାନଙ୍କର ଏଜ୍ ମଧ୍ୟ ପଳେଇ ଯାଏ। ଏହାର ମୁଖ୍ୟ କାରଣ ହେଲା, ସବୁ ପିଲାମାନେ ପାଠ ପଢ଼ିବା ପାଇଁ ଅରାଜି, କୋଚିଂ ନେବା ପାଇଁ। କମ୍ପିଟେଟିଭ୍ ପାଠ ହେଉଛି ସମ୍ପୂର୍ଣ୍ଣ ଭାବରେ ଅଲଗା। ଏଥିପାଇଁ ଠିକ୍ ଜାଗାରେ ଆମେ ଯଦି କୋଚିଂ ନେବା, ତାହେଲେ 100% ରିଟେନ୍ କ୍ଲିୟର ହେବ। ଆର୍ମିର 50ଟା କୋଶ୍ଚିନ୍ରୁ 40ରୁ 45 କୋଶ୍ଚିନ୍ ଜଣେ ଆରାମସେ କରିପାରିବ। ପିଲାମାନେ, ବହୁତ ପିଲାମାନେ ବହୁତ ପାଠରେ ବହୁତ ଦୁର୍ବଳ ଅଛନ୍ତି। ଆମେ ସେଇ ଦୁର୍ବଳ ପିଲାମାନଙ୍କୁ ମାକ୍ସିମମ୍ ମାସେ କିମ୍ବା ଦେଢ଼ ମାସ ମଧ୍ୟ ଆମ ପାଖରେ ରହିବେ, ତା ଭିତରେ 100% 40ରୁ 45 କୋଶ୍ଚିନ୍ ସେମାନେ ଏକ୍ଜାମରେ କରିପାରିବେ। ତାର ସେଥିପାଇଁ ସ୍ୱତନ୍ତ୍ର ମେଟେରିଆଲ ଆମର ଡିଜାଇନ କରାଯାଇଛି। ସେଇ ମେଟେରିଆଲ ବିଷୟରେ, ବୁକ୍ସ ବିଷୟରେ, ମେଥଡ଼ ଅଫ୍ ଟିଚିଂ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ସମସ୍ତଙ୍କୁ କହିବି ଏବଂ ତାକୁ ଦେଖେଇବି। ଜୟ ହିନ୍ଦ।